ଏବେ ମୁଁ ସକାଳୁ ଯାଇଥିଲି BTM ଛକରେ ଚା ପେ ଚର୍ଚ୍ଚାରେ ସବୁ ଲୋକ ତାଙ୍କର କାହାଣୀ ଦୁଃଖ କାହାଣୀ କହୁଥିଲେ କେମିତି ସେ ଅଞ୍ଚଳରେ ବସି ତିନି ଥର ଭଙ୍ଗା ହେଇଛି ସେମାନଙ୍କ ତାଙ୍କୁ ଆଜି ପର୍ଯ୍ୟନ୍ତ ଥଇଥାନ କରାହେଇନି ଡ୍ରେନେଜ୍ ନାହିଁ ପାଣି ଘରେ ପଶୁଛି ଏବଂ କୌଣସି ରାସ୍ତା ନାହିଁ କୌଣସି ଡେଭଲପମେଣ୍ଟ କାମ ଆଜି ପର୍ଯ୍ୟନ୍ତ ହେଇପାରିଲାନି 25 ବର୍ଷର ଗୋଟେ ସରକାର ଚାଲିବା 24 ବର୍ଷ ସରକାର ହେଲାଣି ଏ କାର୍ଯ୍ୟକ୍ରମ ବିଷୟରେ ଆଉ ସବୁଠୁ ଅଧିକ ରେଭିନ୍ୟୁ ଝାରସୁଗୁଡ଼ା ଦେଉଛି ଅସନ୍ତୋଷରେ ବିସ୍ଫୋରଣ ଇଲେକ୍ସନ୍ ହେବ ଲୋକ 1ରୁ 2 ଆମେ ବକ୍ତା ଅଟକେଇ ବି 15 ଜଣ ବକ୍ତା କହିଲେ ସେଠି ସମସ୍ତଙ୍କର ମନରେ ଯେଉଁ ଅସନ୍ତୋଷ ଅଛି ମ୍ୟୁନିସିପାଲିଟି କାଲି ପଞ୍ଚାୟତ ଅଞ୍ଚଳ ବିକି ଯାଇଥିଲୁ ଜୁଏଲ ଭାଇ ତ ପ୍ରତିଦିନ ବୁଲୁଛନ୍ତି ବସନ୍ତ ଭାଇ ବୁଲୁଛନ୍ତି ସୁରେଶ ଭାଇ ତ ଏଠିକାର ସାଂସଦ ଅଛନ୍ତି ଏଠି ଜନ ଅସନ୍ତୋଷ ବ୍ୟାପକ ଅଛି ସ୍କୁଲରେ ଶିକ୍ଷକ ନାହିଁ ଲୋକ କହୁଥିଲେ ଡାକ୍ତରଖାନା ନାହିଁ ଡାକ୍ତର ନାହିଁ ଲୋକ ସବୁ ବିଷୟ ଲୋକ ପବ୍ଲିକଲି କହୁଛନ୍ତି ସାଧାରଣ ଲୋକ କହୁଛନ୍ତି ସାଧାରଣ ଲୋକ ଆଜି କହୁଥିଲେ ସେଠି 50-60-70 ଲୋକ ଆଜି ଭାଷଣ ଦେଇଛି କହିଛନ୍ତି ଆମ ଆଗରେ ତେଣୁ ଇଏ ଇଲେକ୍ସନର ଗୋଟେ ଅସନ୍ତୋଷର ବିସ୍ଫୋରଣ ହେବ ମୋତେ ଲାଗୁଛି ଏବଂ ଝାରସୁଗୁଡ଼ାରେ ନିର୍ବାଚନ ଏକତରଫା ହେଇଯିବ ଯଦି ଲୋକଙ୍କର ଏଇଭଳି ଅସନ୍ତୋଷ ଥାଏ ଗୋଟେ ଏକତରଫା ରାସ୍ତାକୁ ଯିବ।